ସମସ୍ତଙ୍କୁ ମୋର ଦିଲ୍ସେ ଜୟ ଶ୍ରୀରାମ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। ଗାଇସ୍ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର୍ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା ଆଜିର ୱେଦର୍ କେମିତି ଅଛି। ତ ଗାଇସ୍ ଏଇନେ ବାଜିଗଲାଣି 6ଟା, ତେଣୁ ଆଜିର ସୂର୍ଯ୍ୟ ଲୁଚିଗଲାଣି। ଏବେ ସୂର୍ଯ୍ୟ ଲୁଚିବା ଉପରେ ଓ ଏପଟେ ଏବେ ଚନ୍ଦ୍ର ବାହାରିଲେଣି। ଏବଂ ଏଇଟା ଜଗନ୍ନାଥଙ୍କ ମନ୍ଦିର। ଆଜିର ପତାକା ବନ୍ଧା ଶେଷ ହୋଇଗଲାଣି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଲି ରଙ୍ଗର ପତାକା ବନ୍ଧା ହେଇଛି। ତ ଗାଇସ୍ ଆଜି ଆମେ ଦାଣ୍ଡକୁ ଯିବୁ। ଆଉ ହଁ, ଆପଣମାନଙ୍କୁ ସେ ଗୋଟେ ଜାଗାକୁ ଦେଖେଇବି। ଦେଖିବା ସେ ଜାଗାରେ କ'ଣ ଅଛି। 7ଟା 7:30 ବେଳକୁ ଆମେ ଯିବୁ। ତ ଗାଇସ୍ ଆମେ ଏଇନା ଫାଇନାଲି ଦାଣ୍ଡକୁ ବାହାରିଲୁ। ଆଉ ହଁ, ମୁଁ ଆପଣମାନଙ୍କୁ ଦିନବେଳା ବ୍ଲଗରେ ଯେମିତିକି କହିଥିଲି ଆମେ ଗୋଟେ ଜାଗାକୁ ଯାଉଛୁ। ଚାଲନ୍ତୁ ଦେଖିବା ସେ ଜାଗାଟା କେଉଁଠି ଏବଂ ତା ଭିତରେ କ'ଣ କ'ଣ ଅଛି। ଲେଟ୍ସ ଗୋ। ତ ଗାଇସ୍ ଆପଣମାନେ ଭିଡ଼ିଓରେ ଯେମିତିକି ଦେଖିପାରୁଥିବେ ପୁରୀ ଦାଣ୍ଡ ସବୁବେଳେ ଗହଳି। ତ ଗାଇସ୍ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଯେମିତିକି କହିଥିଲି ମୁଁ ଗୋଟେ ଜାଗାକୁ ଆପଣମାନଙ୍କୁ ଦେଖେଇବି। ତ ସେଇ ଜାଗାଟା ହେଉଛି ଏଇ ଗୋଟାକ ପୁରୀର ବଗଲା ଧର୍ମଶାଳା। ଏଠି ପଡ଼ିଛି ବିଭିନ୍ନ ପ୍ରକାର ଜିନିଷ। ଆପଣମାନେ ପୁରୀ ଆସିଲେ ଏହି ବଗଲା ଧର୍ମଶାଳା ଭିତରକୁ ଆସି ନିଜର ପ୍ରିୟ ଜିନିଷ କିଣିପାରିବେ। ତ ଗାଇସ୍ ମୁଁ ଏବେ ଆପଣମାନଙ୍କୁ ଏଇ ଭିତରେ ପଡ଼ିଥିବା ଜିନିଷ ଗୁଡ଼ିକ ଦେଖାଉଛି। ଆପଣମାନେ ଜିନିଷ ଗୁଡ଼ିକ ଦେଖି ଭିଡ଼ିଓଟିର ମଜା ନିଅନ୍ତୁ।
ba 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 ba